ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବବ୍ରତ ବିଶ୍ୱାଳ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ପ୍ରତିଶବ୍ଦ ବିଷୟରେ ଜାଣିବା। ଘ ଓ ଚ ଅକ୍ଷରରେ ଆରମ୍ଭ ହେଉଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆମେ ଜାଣିବା। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଘ ଅକ୍ଷର ଆରମ୍ଭ ହେଉଥିବା ଶବ୍ଦ ଜାଣିବା। ଘୋଡ଼ାର ପ୍ରତିଶବ୍ଦ ଅଶ୍ୱ, ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ହୟ, ବାଜି। ଘରର ପ୍ରତିଶବ୍ଦ ଗୃହ, ନିଳୟ, ଆଳୟ, ସଦନ, ଭବନ, ଆଗାର, ନିକେତନ, ନିବାସ, ସଦ୍ମ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଘର ଚଟିଆର ପ୍ରତିଶବ୍ଦ ଚଟକ, କାମୁକ, କଳବିଙ୍କ, ଗୃହନୀଡ଼। ଘରଣୀର ପ୍ରତିଶବ୍ଦ ସ୍ତ୍ରୀ, ଗୃହିଣୀ, ଭାର୍ଯ୍ୟା, ଜାୟା, ପତ୍ନୀ, ସହଧର୍ମିଣୀ, ଜାରା, ଦ୍ୱିତୀୟା, ଅର୍ଦ୍ଧାଙ୍ଗିନୀ। ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଆସେ, ଆପଣମାନେ ମନେ ରଖିବେ। ଏବେ ଆସନ୍ତୁ ଚ ଅକ୍ଷରରେ ଆରମ୍ଭ ହେଉଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଜାଣିବା। ଚନ୍ଦ୍ରର ପ୍ରତିଶବ୍ଦ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇନ୍ଦୁ, ବିଧୁ, ଚାନ୍ଦ, ଜହ୍ନ, ଶଶୀ, ଶଶାଙ୍କ, ଚନ୍ଦ୍ରମା, ଅତ୍ରିଜ, ମୃଗାଙ୍ଗ, ସୁଧାଂଶୁ, ସୀତାଂଶୁ, ସୀତାଂଶୁ, ହିମାଂଶୁ, ଶଶଧର, ସୁଧାକର, ସୁଧାନିଧି, ନିଶାକର, କଳାକାର, କଳାନିଧି, ଔଷଧୀଶ। ଚଢ଼େଇର ପ୍ରତିଶବ୍ଦ ପକ୍ଷୀ, ବିହଙ୍ଗ, ବିହଙ୍ଗମ, ବିହଗ, ଖଗ, ଦ୍ୱିଜ, ଖେଚର, ପତତ୍ରୀ, ଅଣ୍ଡଜ। ଏହା ପରୀକ୍ଷାରେ ବହୁତ ଥର ଆସେ, ମନେ ରଖିବେ। ଚନ୍ଦନର ପ୍ରତିଶବ୍ଦ ଏକାଙ୍ଗ, ଗନ୍ଧସାର, ମଳୟଜ, ଚନ୍ଦ୍ରକାନ୍ତ। ଏବେ ଆସନ୍ତୁ ଜାଣିବା ଚାକରର ପ୍ରତିଶବ୍ଦ ଭୃତ୍ୟ, ଅନୁଚର, କିଙ୍କର, ଦାସ, ସେବକ। ଚଉଡ଼ାର ପ୍ରତିଶବ୍ଦ ପ୍ରସ୍ତ, ଘନତା, ମୋଟେଇ ଓ ଓସାର। ଚକର ପ୍ରତିଶବ୍ଦ ଚକି, ଚକ୍ରୀ, ମଣ୍ଡଳ, ଭଉଁରୀ। ଏବେ ଆସନ୍ତୁ ଜାଣିବା ଚରିତ୍ରର ପ୍ରତିଶବ୍ଦ ଧର୍ମ, ଗୁଣ, ମତି, ସ୍ୱଭାବ। ଚିନ୍ତାର ପ୍ରତିଶବ୍ଦ ଭାବ, ଧ୍ୟାନ, ବିଭାବ, ଭାବୁକ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆସନ୍ତୁ ଜାଣିବା ଚିହ୍ନର ପ୍ରତିଶବ୍ଦ ଦାଗ, ଆଭାସ, ଛାପ, ସ୍ମରକ। ଚାମରର ପ୍ରତିଶବ୍ଦ ଚମର, ଚଅଁର, ବାଳବ୍ୟଜନ, ପ୍ରକୀର୍ଣ୍ଣକ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଚିଠାର ପ୍ରତିଶବ୍ଦ ଖସଡ଼ା, ଟିପା, ଲେଖା, ମନେ ରଖୁଥିବେ। ଚତୁରର ପ୍ରତିଶବ୍ଦ ଚାଲାକ, ଦକ୍ଷ ଓ ପଟୁ। ଏବେ ଆସନ୍ତୁ ଜାଣିବା ଚୂଡ଼ାର ପ୍ରତିଶବ୍ଦ ଚିପିଟ, ଚିପୁଟ, ପୃଥକ, ଚିପିଟକ। ଚେରର ପ୍ରତିଶବ୍ଦ ମୂଳ, ସିଅ ଓ ତନ୍ତୁ। ଚୋରର ପ୍ରତିଶବ୍ଦ ଦସ୍ୟୁ, ଚୌର, ମୋଷକ ଓ ସ୍ତେନ। ଚିଲ ପକ୍ଷୀର ପ୍ରତିଶବ୍ଦ ଆତାଇ, କଣ୍ଠନୀଳକ, ଖବ୍ରାନ୍ତି। ମନ ଦେଇ ଶୁଣୁଥିବେ। ଚଣ୍ଡାଳର ପ୍ରତିଶବ୍ଦ ନିଷାଦ, ମାତଙ୍ଗ, ଜନଙ୍ଗମ, ଚାଣ୍ଡାଳ। ଏବେ ଆସନ୍ତୁ ଜାଣିବା ଚମ୍ପା ଫୁଲର ପ୍ରତିଶବ୍ଦ। ସୁକୁମାର, ବନଦୀପ, ଚମ୍ପକ ଓ ହେମାଙ୍ଗ ଏସବୁ ଚମ୍ପା ଫୁଲର ଅନ୍ୟ ନାମ ଅଟେ। ଏବେ ଚାଲନ୍ତୁ ଜାଣିବା ଚିତ୍ରକରର ପ୍ରତିଶବ୍ଦ। ଚିତ୍ରାକର, ବର୍ଣ୍ଣି, ବର୍ଣ୍ଣାଟ, ରଙ୍ଗାଜୀବ। ଆପଣ ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଜାଣିବା ଚିତାବାଘର ପ୍ରତିଶବ୍ଦ। ଚିତ୍ରକ, ଉପବ୍ୟାଘ୍ର, ଚିତ୍ରବ୍ୟାଘ୍ର, ମୃଗାନ୍ତକ ଏସବୁ ଚିତାବାଘର ଅନ୍ୟ ନାମ। ପିଲାମାନେ ମନେ ରଖୁଥିବ। ଏବେ ଆସନ୍ତୁ ଜାଣିବା ଚିଙ୍ଗୁଡ଼ି ମାଛର ପ୍ରତିଶବ୍ଦ। ଯେଉଁ ଖାଉନାହାନ୍ତି ଚିଙ୍ଗୁଡ଼ି ମାଛ, ତାକୁ ଅନ୍ୟ ନାମ, ବହୁତ ପ୍ରକାର ଅନ୍ୟ ନାମ ଅଛି। ଚିଙ୍ଗଟ, ଚିଙ୍ଗଟି, ଚିଙ୍ଗଡ଼ ସବୁ। ଆଜି ପାଇଁ ଏତିକି। ପୁଣି ଆସନ୍ତା ପାଠକୁ ଅପେକ୍ଷା କରନ୍ତୁ। ତ ଆପଣମାନେ ବହୁ ମୂଲ୍ୟ ଦେଇକି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି।